ଲୋକ ଦୁଇଟା ଧାନ ବସ୍ତା ନେଇ କୁଆଡେ ଗଲେ କି? ସୁରୁପାକୁ ଟଙ୍କା ପଠେଇବାକୁ ହବ ତ, ସେଇଥିପାଇଁ ଧାନ ଦି ବସ୍ତା ରଘୁବାବୁଙ୍କୁ ବିକ୍ରି କରିଦେଲି। କାଲି ଯୋଉ ଛଅ ବସ୍ତା ଧାନ ବିକ୍ରି ହେଇଥିଲା, ସେ ଟଙ୍କା ଆଣିବା ପାଇଁ ବା ସକାଳୁ ସକାଳୁ ସେ ଲୋକ ପାଖକୁ ଯାଇଥିଲି ନେମା। ସୁରୁପାକୁ ପଠେଇବା କଥା ଯଦି ଏଇ ଟଙ୍କାରୁ ପଠେଇ ଦଉନୁ, ରଘୁବାବୁ କଣ ବଜାର ଦରରେ ତତେ ଟଙ୍କା ଦବ? ଯାହା ଦବ ଦବ, କଥା କଣ କି ସୁରୁକୁ ଏଥର ଟିକେ ବେଶୀ ଟଙ୍କା ପଠେଇବାକୁ ପଡିବ ତ, ସେଇଥିପାଇଁ କି ରଘୁବାବୁଙ୍କୁ ଦି ବସ୍ତା ଧାନ ବିକିଲି। ସୁରୁର ଏଟା ଶେଷ ପରୀକ୍ଷା ଚାଲିଛି ତ, ଘରକୁ ଆସିବା ଆଗରୁ ଯୋଉଠି ଯାହା ଦବା କଥା ଦବାକୁ ପଡିବ, ତା ଛଡା ସିଏ କଣ ସବୁ କିଣାକିଣି କରିବ ବୋଲି ଲେଖିଥିଲା। ଆରେ ହଁ ତ, ସେ ତ ଲେଖିଥିଲା ଏଇଥର ଆସିଲା ବେଳକୁ ଭୁବନେଶ୍ୱର କଣ ଲୁଗାପଟା ଦୁଇ ଖଣ୍ଡ ସେ କିଣିବ। ସେ ୟାରି ଭିତରେ କୋଉଦିନ ଆସିବ ନା କଣ? ସେଇଥିପାଇଁ ତ ଟଙ୍କାଟା ପଠେଇବାକୁ ମୁଁ ତରତର ହଉଛି, ଆଜି ଯେମିତି ହେଲେ ଟଙ୍କାଟା ପଠେଇବାକୁ ପଡିବ। ଦାଦା, ସୁରୁ ଛୁଆଟିଏ ହେଇଥିଲା, ବାପ ଛେଉଣ୍ଡ ହେଲା। ସୁରୁ ଜନ୍ମ ପରେ ତା ବାପ ସବୁବେଳେ କହୁଥିଲେ, ପୁଅ ମୋର ପାଠ ପଢିବ, ମଣିଷ ହବ। ସିଏ ସିନା ମୋତେ ଏକୁଟିଆ କରିଦେଇଗଲେ, ହେଲେ ତାଙ୍କ ଆଶା ପୂରଣ କରିବାକୁ ମୁଁ ମୋ ସାଧ୍ୟ ମତେ ଲାଗିଛି। ଦାଦା, ସୁରୁ ଯଦି ଦିଅଖର ପାଠ ନ ପଢି ମଣିଷ ନ ହେଲା, ତାହେଲେ ଇଏ ଜମିବାଡ଼ି ଥାଇ କେତେ, ନଥାଇ କେତେ? ହଁ, ସେୟା ନୁହେଁ ଆଉ କଣ, ଆରତଟା ଯଦି ବଞ୍ଚିଥାନ୍ତା, ସୁରୁ ଭୁବନେଶ୍ୱରରେ ପଢୁଛି ଦେଖି କେତେ ଖୁସି ହଉଥାନ୍ତା। ମୁଁ ରଘୁବାବୁଙ୍କ ଘରୁ ପଇସା ଆଣି ପୋଷ୍ଟ ଅଫିସ ଯିବି। ନାଇଁ ନାଇଁ, ଆଉ ଫେରିବ କାହିଁକି? ଏ ଟଙ୍କା ବି ନିଅ, ରଘୁବାବୁଙ୍କଠୁ ଟଙ୍କା ଆଣି ମନି ଅର୍ଡର କରିଦବ। ଠିକଣା ତ ପୋଷ୍ଟମାଷ୍ଟର ବାବୁଙ୍କ ପାଖରେ ଅଛି, ଆଉ ତାଙ୍କୁ କହିବ ମୁଁ ଭଲ ଅଛି ବୋଲି ସୁରୁପାକୁ ଦିଧାଡ଼ି ଗାରେଇ ଦେବେ। ହଉ, ମୁଁ ଯାଉଛି। ଧାନ ଘରେ ଅଛି ଯେ, ଅରୁଆ ଚାଉଳ ପାଇଁ ସରୁ ଧାନ ନାହିଁ, କାହିଁକି କାହା ପାଖରୁ ବଦଳେଇଥାନ୍ତି? କୁନ୍ତଳା ଭାଉଜ ପାଖରୁ କିଣି ଆଣିଲି। ଚା କପେ ମଗଉଛି ମ? ନାଇଁ ଥାଉ, ମୁଁ ପିଇବିନି। ଏ ସତରେ ଚା ପିଇବନି? ଆଜି ଟିକେ ପେଟରେ ବାଇଟା ଭିଡ଼ି ଧରିଛି ତ, ସେଇଥିପାଇଁ ଚା ପିଇବାକୁ ମନା କରୁଛି, ନହେଲେ ମୁଁ କେବେ ଚା ପିଇବାକୁ ମନା କରିବାଟା ଦେଖିଛ? ସେଇ କଥା କୁହ, ନହେଲେ ତମେ ଯେମିତି ଚା ଘର ଲୋକ, ଦିନକୁ 10-15 କପ୍ ଚା ଦରକାର ହଉଥିବ ନା ନାଇଁ? ନମସ୍କାର ଆଜ୍ଞା। ନମସ୍କାର, କିଏ ସାମଗଲ ତମେ କୁଆଡେ? ଆଚ୍ଛା, ମୁଁ ଖବର ତୁ ଯୋଉ କୁନ୍ତଳ ଭାଉଜ ଦିଟା ଲୋକ ପଠେଇଦେଲେ, ଏବେ ସେ ଲୋକ ଦିଟା ଧାନ ଥୋଇ ଦେଇକିରି ଗଲେ। ଆଜ୍ଞା, ମୁଁ ସେମାନଙ୍କୁ ଖୋଜିବା ପାଇଁ ଆସିନି, ଧାନ ବାବଦ ଟଙ୍କାଟା ନେବା ପାଇଁ ଆସିଲି। ଧାନ ଦଉ ଦଉ ଟଙ୍କା ମାଗିଲି ବୋଲି କଣ କିଛି ଖରାପ ଭାବିଲେ କି? ନାଇଁ ନାଇଁ, ଖରାପ ଭାବିବାର କଣ ଅଛି, ମୁଁ ତ କାଲି ଯାଇ କୁନ୍ତଳ ଭାଉଜଙ୍କୁ ଟଙ୍କା ଦେଇ ଦେଇ ଆସିଥାନ୍ତି, ଟଙ୍କାଟା ଆଜି କଣ ନିହାତି ଦରକାର? କଣ କି, ସୁରୁର ପରୀକ୍ଷା ଶେଷ ପରୀକ୍ଷା ଚାଲିଛି, ତା ମା କହିଛି ଆଜି ତା ପାଖକୁ ଟଙ୍କା ପଠେଇବାକୁ ହବ। ମୁଁ ପୁରା ଏଇଠୁ ସିଧା ସିଧା ପୋଷ୍ଟ ଅଫିସ ଯିବି ଟଙ୍କା ପଠେଇବା ପାଇଁ। ଓ, ସୁରୁର ପରୀକ୍ଷା ଚାଲିଛି ତାହେଲେ ନା? ଆଚ୍ଛା ଆଚ୍ଛା ଆଚ୍ଛା, କେବେ ଘରକୁ ଆସୁଛି ସେ, କେବେ ପରୀକ୍ଷା ସରୁଛି ତାର? ଆରେ ମୁଁ କେମିତି ଜାଣିବି ତା ପରୀକ୍ଷା କେବେ ଆରମ୍ଭ ହଉଛି କେବେ ଶେଷ ହଉଛି? ତୁ ସିନା ପାଠଶାଠ ପଢିଛୁ, ତୁ କହିପାରିବୁ କେବେ ଆରମ୍ଭ ହଉଛି କେବେ ଶେଷ ହଉଛି? ସିଏ ତ ତୋଠୁ 2 ବର୍ଷର ସାନ, ତମେ ତ ଦିହ ଯାକ ଭାରି ସାଙ୍ଗ ସୁଖ। କାହିଁକି, ତୋ ପାଖକୁ କଣ ଚିଠି ପତ୍ର ଦେଇଥିଲା କି? ନାଇଁ, ମୋ ପାଖକୁ ଚିଠି ପତ୍ର କିଛି ଦେଇନି ଯେ, ତଥାପି ମୁଁ ଭାବୁଛି ତା ପରୀକ୍ଷା ବୋଧେ ସରିଯିବନି। ବୁଝିଲ ମାଉସୀ, ସୁରୁ ଆମ ଗାଁକୁ ଏତେ ଭଲ ପାଏ, ପରୀକ୍ଷା ସରିଲା ମାନେ ଶୀଘ୍ର ଏଠିକି ସେ ପଳେଇ ଆସିବ। ମତେ ତ ଲାଗୁଛି ୟାରି ଭିତରେ ହଠାତ୍ କୋଉଦିନ ଆସି ସେ ଏଠି ପହଞ୍ଚିଯିବ। ପରୀକ୍ଷାରେ କେମିତି କରିଛି କେଜାଣି, ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ମୋ ପୁଅ କେମିତି ଭଲରେ ଭଲରେ ପାସ୍ କରିଯାଉ। ତମେ କାଇଁ ମିଛୁଟାରେ ତା ପାଇଁ ବ୍ୟସ୍ତ ହଉଛ କହିଲ? ସେ କଣ ତା ପାଠ ପ୍ରତି କେବେ ଅବହେଳା କରେ? ସେଇଥିପାଇଁ ତ ସେ ସବୁବେଳେ ଫାର୍ଷ୍ଟ ଡିଭିଜନରେ ପାସ୍ କରେ। ଏ ଗଲା ବିଏ ପରୀକ୍ଷାରେ ପ୍ରାୟ ମାତ୍ର 2 ନମ୍ବର ପାଇଁ ସେ ପ୍ରଥମ 10 ଜଣ ଭିତରେ ରହିପାରିଲାନି। ମୁଁ ତ ମୂର୍ଖ ଲୋକ, ଏ ପାଠ ସାଠ କଥା କଣ ବୁଝିବି ବାପା? ଆଜି ଯଦି ତା ବାପା ବଞ୍ଚିଥାନ୍ତେ କେତେ ଖୁସି ହଉଥାନ୍ତେ, ଏତେ ସୁଖ ଦୈବ ସହିଲା ନାହିଁ। ସୁରୁ ଏଇ ଆମ ଆରତଙ୍କ ପୁଅ ତ ନା ଆଉ କିଏ? ହଁ ହଁ, ଆମ ସେ ଆରତଙ୍କ ପୁଅ, ପିଲା ଖଣ୍ଡେ ଏକା, ବଢିଆ ପାଠ ପଢେ, ସବୁ ପରୀକ୍ଷାରେ ସେ ଫାର୍ଷ୍ଟ ଡିଭିଜନ ପାସ୍ କରିବ।
ଆମ ଗାଁର ଗର୍ବ ବୋଲି ଜାଣ। ଭଗବାନଙ୍କ ବିଚାର ସେମିତି, ଆର ତଙ୍କ ପୁଅ ଭଲ ନ ପଡ଼ି ଆଉ ବା କିଏ ଭଲ ପଢ଼ନ୍ତା। ବିଚାରା ବହୁତ ଭଲ ଲୋକ ଥିଲେ, ଶେଷ ଥର ତାଙ୍କ ସହିତ ସେ ହାଟ ଅଞ୍ଚଳରେ ଦେଖା ହେଇଥିଲା ନା କ'ଣ? ଆରେ ତମେ ସିଆଡ଼େ କୁଆଡ଼େ ଯାଇଥିଲ? ଆରେ ପ୍ରଥମେ ମୁଁ ସେଇଠି କଣ୍ଟ୍ରାକ୍ଟ କରୁନଥିଲି, ତାପରଠୁ ଏଇ କଣ୍ଟ୍ରାକ୍ଟ କାମ ପାଇଁ ମୋତେ ସବୁବେଳେ ଗାଁଠୁ ଦୂରରେ ରହିବାକୁ ପଡ଼ିଲା। ଆହେ ସେତେବେଳେ ସେମିତି କଷ୍ଟ କରିଥିଲ ବୋଲି ଆଜି 10-15 ଖଣ୍ଡ ଗାଁ ଭିତରେ ତମେ ସବୁଠୁ ପଇସାବାଲା ଲୋକ, ନା ମୁଁ କ'ଣ ମିଛ କହୁଛି? ସବୁବେଳେ ବଢ଼େଇ ବାଢ଼େଇ କହିବା ଢଙ୍ଗ ଆଦୌ ଗଲାନି। ମୁଁ ହେଲି ପଇସାବାଲା ଲୋକ ଆଉ ତମେ ଗରିବ ଲୋକ, ବୁଝିଲ? ଗରିବ ନୁହେଁ ଆଉ କ'ଣ, ସେଦିନ ତମ ଆଗରେ ଧାନ କିଣିଲି ଦେଖିଲ ପରା। ହଁ ଯାହା କହିଲ, ଆଇ ଗରିବ ବୋଲି ତ ବସୁମତୀ ଧାନ କିଣିଲ। ଥାଉ ଥାଉ ସେସବୁ ଥଟା ତାମସା ଗୁଡ଼ା ଥାଉ। ଆଚ୍ଛା ରଘୁବାବୁ, ୟା ଭିତରେ ମୁଁ ଗୋଟେ କଥା ଚିନ୍ତା କରୁଥିଲି। ଆଚ୍ଛା ମୋ ଝିଅ ରୁଚି ଲାଗି ଆର ତଙ୍କରେ ପ୍ରସ୍ତାବଟା ପଡ଼ିଲେ କେମିତି ହୁଅନ୍ତା? ବଢ଼ିଆ ହୁଅନ୍ତା। ଆରେ ସୁରକୁ ଜ୍ୱାଇଁ କରିବାର ଅସୁବିଧା ରହିଲା କେଉଁଠି? ତମର ତ କିଛି ଅଭାବ ନାହିଁ, ତା ଛଡ଼ା ରୁଚି ତ ଦେଖିବାକୁ ସୁନ୍ଦର, ହେଲେ ପ୍ରସ୍ତାବଟା କେମିତି ପଡ଼ନ୍ତା? ସେ କଥା ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିବିନି। ସୁରର ପରୀକ୍ଷା ସରିଲା ପରେ ସେ ଗାଁକୁ ଫେରିବ, ସେ ଗାଁକୁ ଫେରିଲେ ମୁଁ ତମ ନିକଟକୁ ଖବର ଦେବି। ପ୍ରସ୍ତାବ ପଡ଼ିବା ଆଗରୁ ତମେ ପୁଅଟିକୁ ଦେଖିନିଅ, ତାପରେ ଅନ୍ୟ କାମ ବୁଝିବିନି। ଆଚ୍ଛା ଆଚ୍ଛା କ'ଣ କିରେ, ଘରେ ଟଙ୍କା ଆସିଗଲା ନାହିଁ? ସତରେ ସୋରୁ ତୋତେ ମାଉସୀ ବଡ଼ ଗେଲାରେ ବଡ଼ କରିଛନ୍ତି, ଖବର ଦଉ ତୋ ଘରୁ ଟଙ୍କା ଚାଲି ଆସୁଛି। ଆରେ ଅନେଇଛୁ କ'ଣ? ମୁଁ ଗତ ୱିକ୍ରେ ତୋଠୁ ଯେଉଁ ଟଙ୍କା ଧାର ନେଇଥିଲି ସେଇ ଟଙ୍କା। ଓହୋ, ପରେ ଦେଇଥିଲି ନା ତମ୍ବା, ମନି ଅର୍ଡ଼ର ଆସୁ ଆସୁ ଟଙ୍କା ଫେରେଇ ଦେଉଛୁ, ଗାଁକୁ ଯିବାକୁ ବୋଧେ ତରତର ହେଲୁଣି ଆଉ। ହଁ ପରୀକ୍ଷା ତ ସରିଗଲାଣି, ଗାଁକୁ ନ ଯାଇ ଏଠିକି ପଡ଼ି ରହିବୁ? ନାଇଁ ରେ, ଏବେ ଗାଁକୁ ଯିବାର ନାହିଁ, ଭାବୁଛି ଛୁଟିରେ ଏଇଠି ରହି ଦୁଇଟା ତିନିଟା ଜାଗା ଇଣ୍ଟରଭ୍ୟୁ ଦେବି, ଗାଁକୁ ଯାଇ କ'ଣ କରିବି? ଆରେ ତୋ ଭଳିଆ ଇଣ୍ଟେଲିଜେଣ୍ଟ ପିଲାକୁ କ'ଣ ଚାକିରି ଅଭାବ ହବ? ହଁ ତୋ କ୍ୟାରିୟର ଦେଖିଲେ ପରା ଲୋକ ତୋତେ ଚାକିରି ଦେଇଦେବେ, ପୁଣି ପିଜିରେ ତୁ ନିଶ୍ଚୟ ଫାଷ୍ଟ କ୍ଲାସ୍ ପାଉଛୁ। ତୋ କଥା ସତ, ହଉ ଫାର୍ଷ୍ଟ କ୍ଲାସ୍ ନ ପାଇଲେ ମୋର ସବୁ ପରିଶ୍ରମ ବୃଥା ହେଇଯିବ, ଦେଖାଯାଉ କ'ଣ ହେଉଛି। ଆଚ୍ଛା ୟା ପରେ ତୁ କ'ଣ କରିବୁ ବୋଲି ଭାବୁଛୁ? ମୁଁ ସେ ବିଷୟରେ କିଛି ଚିନ୍ତା କରିନି, ଭାବୁଛି ଚାକିରି ବାକିରି ନ କରି ବାପାଙ୍କୁ ବିଜନେସ୍ରେ ସାହାଯ୍ୟ କରିବି। ସେସବୁ ଦୃଷ୍ଟିରୁ ତୁ ବହୁତ ଭାଗ୍ୟବାନ ଅଛି, ତୋ ଭବିଷ୍ୟତ ତ ପରୀକ୍ଷା ଫଳ ଉପରେ ନିର୍ଭର କରୁନି। ମୋ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା, ଚାକିରି ନ କଲେ ମୁଁ ଗାଁରେ ଯାଇ କରିବି କ'ଣ? ତୁ ପୁରା କହୁଥିଲୁ ତମର ଗାଁରେ ବହୁତ ଜମିବାଡ଼ି ଅଛି ବୋଲି, ଗାଁରେ ଚାଷବାସ କରି କ'ଣ ଗୋଟେ ବିଜନେସ୍ ଆରମ୍ଭ କରୁନୁ? ସେସବୁ କାମ ମୋ ଦ୍ୱାରା ସମ୍ଭବ ନୁହଁ, ବରଂ ମୋତେ କେଉଁଠି ଗୋଟେ ଚାକିରି କରିବାକୁ ପଡ଼ିବ। ଆରେ ଗପ ଗପୁ ଏତେବେଳେ ହେଇଗଲାଣି, ଆରେ ହଁ ତୋତେ ଭୋକ କରୁନି କି? ଚାଲ ଚାଲ ଭାଇନା ହୋଟେଲରୁ ଖାଇବା ସରିଯିବ ଯେ, ଚାଲ ଯିବା ଚାଲ ଚାଲ। ଟଙ୍କାଟା ଖଣ୍ଡେ ଚିଠି ଯାଇଛି ତୋ ପାଖକୁ, ହେ ନେଇ କଣ ଲେଖା ହେଇଛି ଏଥିରେ? ପୋଷ୍ଟମାଷ୍ଟର ବାବୁ କିଛି କହିଲେନି? ହଁ ପୋଷ୍ଟମାଷ୍ଟର ବାପା ମୋ ଆଗରେ ଚିଠିଟାକୁ ପଢ଼ିଲେ, ତୋ ଦେଇଥିବା ଟଙ୍କା ସେ ପାଇଛି, ତାର ପରୀକ୍ଷାଟା ବି ମଧ୍ୟ ସରିଯାଇଛି। କ'ଣ ଗୋଟେ କ'ଣ ଇଣ୍ଟରଭ୍ୟୁ କ'ଣ ଦେବ, ସେଥିପାଇଁ ସହରରେ କିଛି ଦିନ ସେ ରହିବ, କ'ଣ ପଢ଼ାପଢ଼ି କରିବ ବୋଧେ। ଆଉ ତା ପରୀକ୍ଷାରେ କେମିତି କ'ଣ କଲା
ସେ କଥା କିଛି ଲେଖିଲା ନାହିଁ ନା? ନାହିଁ, ପୋଷ୍ଟମାଷ୍ଟର ବାବୁ ତ କିଛି କହିନାହାନ୍ତି। ଆଉ ଦାଦା, ସେ ଯୋଉ ଇଣ୍ଟରଭ୍ୟୁ କ'ଣ ଗୋଟେ କହୁଥିଲା, ସେ ସେଇଟା କ'ଣ ଗୋଟେ ପାଠ? ମୁଁ କେମିତି ଜାଣିଲ ମା, ମୁଁ କ'ଣ କିଛି ପାଠ ସାଠ ପଢିଛି? ପାଠ ପଢିବା ପିଲାଙ୍କୁ ପଚାରିଲେ ସେ କହିବେନି। ହଁ, ଅନୁକୁ ପଚାରିଲେ ସିଏ ଠିକରେ ବୁଝେଇଦେବ। ହଁ, ଏତିକି ଠିକ କଥା କହିଲୁ। ଆଚ୍ଛା, ମୁଁ ଯାଉଛି ଅନୁକୁ ଡାକି ଆଣେ। ନାଇଁ ନାଇଁ, ଥାଉ, ମୁଁ କେତେ ଦିନ ହେଲାଣି ତାଙ୍କ ଘର ଆଡ଼େ ଯାଇନି, ଆଜି ତାଙ୍କ ଘରକୁ ଯିବି, ତାକୁ ପଚାରିଲେ ସେ ଠିକ ବୁଝେଇଦେବ। ହଉ, ମୁଁ ଯାଉଛି। ଆଉ ଅନୁ କ'ଣ କହିଲା ମୋତେ ଟିକେ ମନେ କରିକିରି କହିଦେବୁ। ହଁ ହଁ। ତର ତରରେ ଚାଳ ଛପର କରିବୁନି, ଆଉ ତୁ ମନ ଖରାପ କରିବୁନି, ପଇସା କିଛି ମନେ କରି ପଠେଇବୁ, ପରୀକ୍ଷା ସରିଲେ ମୁଁ ଯିବି। ରହୁଛି, ଇତି ତୋ ପୁଅ ସ୍ୱରୂପ। ହଁ, ସେଇ କଥା ତ ପୋଷ୍ଟମାଷ୍ଟର ବାବୁ ସାମଦାଦାଙ୍କୁ କହିଲେ ଯେ ସେ କହୁଥିଲେ। ବୁଝିଲ ମାଉସୀ, ସାମୋସା ସିନା ପାଠ ଦୁଇ ଅକ୍ଷର ପଢିନାହାନ୍ତି, ହେଲେ ତାଙ୍କ ସ୍ମରଣ ଶକ୍ତି ଭାରି ପ୍ରଖର, ସବୁ କଥା ସେ ଠିକ ଠିକ ମନେ ରଖିପାରନ୍ତି। ସେ କଥା ସତ ଯେ, ହେଲେ ମା ମନ ତ ପୁଅ ମୋର କ'ଣ ଲେଖିଛି ବୋଲି ଆଉ ଥରେ ଶୁଣିବାକୁ ଇଚ୍ଛା ହେଲା। ଆଚ୍ଛା ଅନୁ, ଏ ଇଣ୍ଟରଭ୍ୟୁଟା କ'ଣ? ସେଇ କଥାଟା ସାମଦାଦା ବୁଝିପାରୁନାହାନ୍ତି। ସିଏ ସେଠି ଚାକିରି ଖୋଜୁଛି ତ, ସେଇଥିପାଇଁ ଇଣ୍ଟରଭ୍ୟୁ ଦେବା କଥାଟା ଲେଖିଛି। ବୁଝିଲ ମାଉସୀ, ଇଣ୍ଟରଭ୍ୟୁଟା ହେଲା ଗୋଟେ ରକମର ପରୀକ୍ଷା, ସେ ପରୀକ୍ଷାରେ ପାସ୍ କଲେ ଚାକିରି ମିଳିବ। କ'ଣ କହିଲୁ, ସେ ପୁଣି ଥରେ ପରୀକ୍ଷା ଦେବ? ତା ମାନେ ସେ ଏବେ ଗାଁକୁ ଆସିବନି? ଭଗବାନ ଜାଣନ୍ତି ସେ କେବେ ଗାଁକୁ ଆସିବ କେଜାଣି। ତମେ ମିଛଟାରେ କାହିଁ ବ୍ୟସ୍ତ ହେଉଛ ମାଉସୀ? ତମେ ଦେଖିବ, ଚାହୁଁ ଚାହୁଁ ଦିନ କେଇଟା କଟିଯିବ, ମୋଟେ ଜଣା ପଡ଼ିବନି। ସୋରୁ ଭଳିଆ ପୁଅକୁ ଜନ୍ମ ଦେଇଛ ବୋଲି ତମର ଗର୍ବ କରିବା କଥା। ମାଉସୀ, ତମେ ଦେଖିବ, ସୁରୁ ନିଶ୍ଚୟ ଇଣ୍ଟରଭ୍ୟୁ ଦେଇକରି ଭଲ ଚାକିରିଟେ କରିବ। ପରୀକ୍ଷା ସରିବାର 4 ମାସ ପରେ ଆସିଲୁ, ମୁଁ ସବୁଦିନ ତୋ ବାଟକୁ ଚାହିଁ ବସ୍ତା ଆସିବି ବୋଲି। ସେ ଆରେ ଚାକିରି ପାଇଁ ଚେଷ୍ଟା କରୁ କରୁ ଆସିବାକୁ ଟିକେ ଡେରି ହେଇଗଲା ଆଉ। ଗୋଟେ ଭଲ କମ୍ପାନୀ ଇଣ୍ଟରଭ୍ୟୁ ଦେଇଛି, ଭାବୁଛି ସେଇଠି ଚାକିରି କରିବି। ଏ ବୋଉ, ମୁଁ ଯୋଉ ଏମ୍ଏ ପରୀକ୍ଷା ଦେଇନଥିଲି ସେଥିରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି ଯେ। ମୁଁ ଜାଣିଥିଲି ତୁ ନିଶ୍ଚୟ ଫାର୍ଷ୍ଟ ହବୁ, ଠାକୁର ମୋ ଡାକ ଶୁଣିଛନ୍ତି। ଆରେ ମୁଁ ଆସିବା ଆଗରୁ ତୋ ପାଖକୁ ଗୋଟେ ଚିଠି ଲେଖିଥିଲି, ତା ଦେହରେ ମୋ ପରୀକ୍ଷା ଫଳ ବିଷୟରେ ବି ଲେଖିଥିଲି, ସେ ଚିଠି କ'ଣ ପାଇନୁ କି? କାହିଁ ନାଇଁ ତ, ପୋଷ୍ଟମାଷ୍ଟର ବାବୁ ସାମଦାଦଙ୍କୁ ଯଦି ଚିଠି ଦେଇଥାନ୍ତେ ତାହେଲେ ତ ସେ ନିଶ୍ଚୟ ମୋତେ ଦେଇଥାନ୍ତେ। ଆମ ସୁର ଫାର୍ଷ୍ଟ ହେଇ ପାସ୍ କରିଛି।
ରଘୁବାବୁ ତ କାହିଁ କିଛି ଖବର ପଠେଇଲେନି, ଆମର ତ ଝିଅ କଥା, ତମେ ଥରେ ଯାଇ ତାଙ୍କୁ ମନେ ପକେଇଦେଲେ ହୁଅନ୍ତାନି? ଆରେ ମୁଁ ତାଙ୍କୁ କହିଛି ମ, ସୁରୁ ତ ଘରକୁ ଆସିଲାଣି, ୟା ଭିତରେ ସେ ଯାଇ ପ୍ରସ୍ତାବ ଦେବେ, ଏମିତି ବି ହେଇପାରେ ସେମାନେ ରୁଚିକି ବି ଦେଖିବାକୁ ଆସିଯାଇପାରନ୍ତି। ସ୍ୱରୂପର ମା ରୁଚିକି ଥରେ ଦେଖିଥିଲା, ତାର ମନେ ଥିବ କି ନାହିଁ କେଜାଣି, ରୂପରେ ଗୁଣରେ ତ ଆମ ରୁଚିକି କେହି ବାରିବାର ନାହିଁ, ଆଉ ଘରକରଣା କାମରେ ରୁଚି ଭଳିଆ ଝିଅ ଖୁବ୍ କମ୍ ମିଳିବେ। ମୁଁ ଭାବୁଛି ଆମ ରୁଚି ସେମାନଙ୍କର ପସନ୍ଦ ହବ। ଆରେ ସେସବୁ କଥା ଠିକ ଯେ, ତଥାପି ରୁଚି ଭାଗ୍ୟରେ କ'ଣ ଅଛି କେଜାଣି। ତମକୁ ଚା ମାଗିଥିଲି ପରା, କଲନି କି? ରୁଚି କରୁଛି ପରା, ତମେ ଏମିତି ବ୍ୟସ୍ତ କାହିଁ ହଉଛ ଯେ? ରାତି ପାଇଁ ରୁଟି ହବାକୁ ଅଟା ଦଳା ହେଇନି, ତୁ ଟିକେ ଅଟା ଦିଟା ଦଳେଇ ଦେଖେ, ମୁଁ ଚା ପିଇ ଦେଇ ଯାଉଛି, ରୁଟି କରିବି। ତମେ କାହିଁକି ବ୍ୟସ୍ତ ହଉଛ ମାଉସୀ? ସୁରୁଙ୍କ ସାଙ୍ଗେ କଥା ହବା ଲାଗି ମୁଁ ୟାଙ୍କୁ କହିବି ଯେ। ଅନୁକୁ ସେ ଖୁବ୍ ଭଲ ପାଏ, ମୁଁ ଭାବୁଛି ଅନୁ ଯଦି କହିବ ସୁରୁ ନିଶ୍ଚୟ ରାଜି ହବ। ଆଚ୍ଛା ମାଉସୀ, ସୁରୁଙ୍କ ବାହାଘର ଲାଗି ଝିଅ କୋଉଠି ଠିକ କଲୁଣି? ଆଲୋ, ପ୍ରଥମେ ଆଗ ସୁରୁ ବାହା ହବାକୁ ରାଜି ହଉ, ତାପରେ ବୋହୁ ଖୋଜିବା ନା। ତଥାପି ମୁଁ ଶ୍ୟାମଦାଦଙ୍କୁ କହିଛି, ତାଙ୍କ ନଜରରେ ଯଦି ଭଲ ପ୍ରସ୍ତାବଟିଏ ଥିବ ତାହେଲେ ସେ ଆଖି ବୁଲଉଥିବେ, ସୁରୁ ହଁ କଲେ ସାଙ୍ଗେ ସାଙ୍ଗେ ହେଲା ଆଉ କ'ଣ। ହଁ, ଗୋଟିଏ ବୋଲି ତ ପୁଅ, ସେଥିପାଇଁ ଭଲ ବୋହୁଟିଏ ଖୋଜିବାକୁ ପଡ଼ିବ। ତୋ ଗାଁରେ କି ବନ୍ଧୁବାନ୍ଧବରେ କେହି ବାହା ହବାକୁ ନାହାନ୍ତି? ମୋର କିଏ ଥିଲେ ତ ମୁଁ ଆଗେ ସୁରୁଙ୍କ ଲାଗି ପ୍ରସ୍ତାବ ଆଣନ୍ତି। ତଥାପି ତୋ ନଜରରେ ଯଦି ଭଲ ଝିଅଟିଏ ଥାଏ ମୋତେ କହିବୁ। ହଉ, ହେଇଠି ସୁରୁ ପାଇଁ ଭଲ ବୋହୁଟିଏ ଖୋଜିବା ଦାୟିତ୍ୱ କ'ଣ ତୋର ନୁହଁ? ଆରେ ସୁରୁର ଭାଗ୍ୟ ବୋଲି ଜାଣ, ଶଙ୍କର ବାବୁଙ୍କ ଝିଅ ରୁଚି ପାଇଁ କ'ଣ କମ୍ ପ୍ରସ୍ତାବ ଆସୁଛି, ହେଲେ ଶଙ୍କର ବାବୁଙ୍କ ଷୋଳପଣ ଇଚ୍ଛା ଆମ ସୁରୁକୁ ଜୁଆଇ କରିବାକୁ, ତା ଛଡ଼ା ଶଙ୍କର ଆଉ 10-15 ଖଣ୍ଡ ଗାଁ ଭିତରେ ଥିଲା ବାଲା ଲୋକ ନା ଆଉ। ଝିଅ ନାଁଟା କ'ଣ କହିଲେ, ରୁଚି? ହଁ, ମୋ ବଡ଼ ଝିଅ ନା ରୁଚି, ସାନ ଝିଅ ନା ସୁଚି। ମୁଁ ଯାଉଥିଲି କୁନ୍ତଳା ଭାଉଜଙ୍କ ପ୍ରସ୍ତାବଟା ଦେବା ପାଇଁ, ତମେ ତ ଦେଖା ହେଇଗଲ, ଆଉ କାହିଁ ଯିବି? ହଁ, ମୁଁ ଆପଣ ଆଉ କାହିଁ ବା କଷ୍ଟ କରିକିରି ଯିବେ, ମୁଁ କୁନ୍ତଳା ସାଙ୍ଗରେ କଥାବାର୍ତ୍ତା ହୁଏ, କୁନ୍ତଳା କ'ଣ କହୁଛି ସେ କଥା ଆସିକି ମୁଁ ଆପଣଙ୍କୁ କହିବିନି? ମୁଁ ତାହେଲେ ତମ ଖବରକୁ ଅପେକ୍ଷା କଲି, ତମଠୁ ଖବର ପାଇସାରିଲା ପରେ ମୁଁ ଶଙ୍କର ବାବୁ କହିବି, ସେ ଆସି କଥାବାର୍ତ୍ତା ହେବେ ଆଉ କ'ଣ। ଶଙ୍କର ବାବୁଙ୍କ ଝିଅକୁ ବୋଧେ ମୁଁ ଦେଖିଛି, ସେ ଏଠିକି ଆସିଥିଲା, ସେ କ'ଣ ପଢାପଢି କରିଛି? ମାଟ୍ରିକ ପାସ୍ କରିଛି ବୋଲି ଶଙ୍କର ବାବୁ କହୁଥିଲେ, ବାହାସା ହେଇ ବୋହୁ ପଣିଆ କରିବାରେ ପାଠର କ'ଣ ଦରକାର? ଏଇ ଆମ କୁନ୍ତଳା ଭାଉଜ, ସେ ତ ମୋଟେ ପାଠ ପଢିନାହାନ୍ତି, ସେଥିରେ ସେ ଜମିବାଡ଼ି ଖବର ବୁଝୁଛନ୍ତି ନା ନାହିଁ? ସେଇ ତ ପୁଣି ସୁରୁକୁ ଶିକ୍ଷା ଦୀକ୍ଷା ଦିଏ, ମଣିଷ ଭଳିଆ ମଣିଷ କରିପାରିଲେ, ଆତ୍ମଭାଇ ମଲା ପରେ ନା ନାହିଁ? କ'ଣ କୁନ୍ତଳା ପୁଣି ତା ସଂସାରଟା ଚଳେଇଛି ନା, ଆଉ ପାଠ ନ ପଢିଲେ କ'ଣ ହେଲା? ପାଠ ପଢ଼ାର ମହତ୍ତ୍ୱ ବୁଝି ପିଲାଟାକୁ ପାଠ ପଢି ମଣିଷ କରି ଠିଆ କରିଦେଇଛି ନା। ଆଉ ହଉ, ମୁଁ ଆସୁଛି, ଆପଣ ଜମା ବ୍ୟସ୍ତ ହେବେନି, ମୁଁ ବୁଝିକରି ଖବର ଦେବି। କଥା କ'ଣ କି, ଶଙ୍କର ଭାଇ ମଝିରେ ମଝିରେ ଖବର ପଠାଉଛନ୍ତି ତ, ସେଥିଲାଗି ମୁଁ ଟିକେ ତରବର ହଉଥିଲି, ତମେ ଖବର ଦେଲା ପରେ ଯାହା କରିବା ଆଉ କ'ଣ। ହଉ, ମୁଁ ଆସୁଛି। ହଉ, ନମସ୍କାର। ତୋ ପାଠପଢା କ୍ୟାରିୟର ଯାହା, ତୁ ନିଶ୍ଚୟ ଜୀବନରେ କିଛି ଗୋଟେ କରିବୁ। ଯାହା କଲେ ବି ତୋଠୁ ଅଧିକା କିଛି କରିପାରିବିନି,
এই দেখ নিজের সুখ সুবিধা জলাঞ্জলি দিয়ে তু গাঁর উন্নতি এটি পড়ি রয়েছু আথাটা সেমতি কিছু নুহে প্রকৃত কথা হল পড়া সারা পর মো বাহরটা হয়ে গেল আর তাপরে হঠাৎ বউ চালগাল মাউসী লাগে জমি বাড়ি ঘর দ্বারা একা একা বুঝাবুঝি করুলে আউসী চালগাল পরে তু একা হয়ে গলু না বউর শেষ ইচ্ছা লা যে মু চাকরি বাকরি নকি গাঁর রহি বাপ অজা অমলর জমি বাড়ি সব বুঝাসুঝা করে তেমন তারি শেষ ইচ্ছা পূরণ করা এটি রইগালি কিন্তু রহলা পরে দেখিলি আমার গাঁর অধিকাংশ লোক হচ্ছেন মূর্খ তেমন সেই মানুষ স্বাক্ষর করা চেষ্টা করছি আচ্ছা অনু ভাই তোর দুই বর্ষর অভিজ্ঞতা কম তু কোন ভাবুছু এ চেষ্টা তোর সফল হব সে আশা তোমার এযায় বি অছি তাছাড়া মু কোন ভাবে জানিছ কোন এ স্বাক্ষর হবা নিশাটা যদি থরে তাঙ্ক মুন্ড ভিতর পশি যায় তু দেখিবু সেমানে পাঠ পড়িবাকু বলে বলে আগেই আসবে আচ্ছা রহ স্বাক্ষরতা প্রতি সচেতনতা সৃষ্টি করিবা পাই তু তো চেষ্টা বি করুছু তাহলে অসুবিধা কোট রহুছি কথাটা তু যেতে সহজ বলি ভাবুছু সেটা সেতে সহজ নুহে চেষ্টা তো মু করুছি তথাপি কিছু লোক ভাবন্তি অশিক্ষিত হয়ে রহিবাটা জীবন খুব গোটাই সাধারণ ঘটনা তা ছড়া গাঁ লোক মানক ভিতর গোটা অন্ধবিশ্বাস অছি যে তাঙ্কর পূর্বপুরুষ মানে তো মূর্খ দিলে কাই সেমানকর তো কিছু অসুবিধা হউনতলা তেবে এমানে স্বাক্ষর হলে অধিকাটা কোন হবো রাইট কথাটা সত অনুভাই অধিকাংশ গাঁ লোকর ধারণা শিক্ষার মূল্য কিছু নাই আচ্ছা এই অন্ধবিশ্বাস সেমানক মনর দূর করিবা পাই কোন করিবা উচিত কইলু এই অন্ধবিশ্বাসটা হি সেমানকর প্রধান সমস্যা সেমানক মনরে শিক্ষার সচেতনতা আনিবা লাগি গোটে বিধিবদ্ধ কার্যক্রম দরকার এই মানে কিছু সিনেমা দেখে বা ছবি বই এবং পোস্টর দেখে সেমানকর অন্ধবিশ্বাসটা আমাকে ভাঙ্গিবাকু পড়িব এবং সেমানকু জনাই দেওয়া দরকার জীবনের শিক্ষার মূল্য কেতে এ বিষয়ে মু যাই আম ব্লক অফিসরে কথাবার্তা করিছি সেমানে মতে প্রতিশ্রুতি দেইছন্তি সব প্রকার সাহায্য করিও বলি দেখা যাও কোন হউছি চল যিবা চল গপু গপু বহুত দেরি হয়ে গলেন বহুত দিন অপেক্ষা করছি মু ভাবুছি এ কাম পাই বেশ কিছু সময় লাগিব সেইয়া নুহে আউ কস বুঝিলর বাপা সুরু এতে দিন পরে তু ঘরকু আইছু ঘরটা মোর পুরিলা পুরিলা লাগুছি ইয়াপরে তু চাকরি করিয়াকু যেতেবেলে সহরকু চাল যিবু ঘরটা তো খাঁ খাঁ হয়ে যিব রে তু কোন এটি একুটিয়া রাখুছ তোতে খাঁ খাঁ লাগিব আউ আরে মু চাকরি গলা পরে তোতে মো পাখু নেই যিবিনি আরে তো পাখরে মু কোন যাইকি রই পারিবি আ এটি জমি বাড়ি এসব দেখা শোনা করিব কি আরে পুনি তো মতে গাঁকু ফেরিয়াও পড়িব তা নহলে বাপ অজা অমলর সম্পত্তি তাকু কোন ভূত খাইব সম্পত্তি রক্ষা করিব বলি বুড়ি হওয়া যায় খটুটিবু না কম এসব দেখা শোনা পাই গোটে লোক রাখবা দরকার না আউ কেতে দিন মু আউ বঞ্চিবি যে লোক রাখি দেখা শোনা করিবি হরে বয়স হেলানি কেতেবেলে কোউ কথা ও মনরে যৌ আশা থিলা সেইটা তো পূরণ হেলা নাই কো আশা কথা কউছু কহুনু মু পুরা বড় হেলিনি তো আশা কোন অপূরণ রইজু এই ঘর কু গটিয়ে সুনা নাকি বউ আনি বলি কেতে দিন আশা রখিছি তো নজর রে যদি কোউঠি কি অছি তাহলে মতে কহ মু সেইটি তো বাহাঘর করাই দেবি তো খুশি রে মো খুশি তো এমনি কোন কইবু তো বলিয়া বহু থাউ থাউ মু যাবি পিনি তো বহু ঠিক করিয়াবু তাহলে শ্যাম দাদাঙ্কু মু কহুছি সে তো মন লাগে বহু টিকে খোঁজন্তু কিছু না কইকি উঠি আসিলু আলো মু তোর কথারে কুদ্র অবাধ্য হইছি তু যৌটি বাহাঘর ঠিক করিবু সেইটি মু বাহাবি হলে শুনবু ঝিওটা বেশি পাঠ ন পড়িথিলে বি অন্তত কিছু পাঠ পড়িথিবো খন্ডে চিঠি লেখি পারুথিবো
ଘରର ହିସାବ କିତାବ କରି ପଡୁଥିବ, ଧାନ କେତେ ଅମଳ ହେଲା, କେତେ ବିକ୍ରି ହେଲା, ନା କ'ଣ କହୁଛୁ? ମୁଁ ତୋ ମନ କଥା ଜାଣିଛି ରେ ପୁଅ ଶ୍ୟାମ ଦାଦା, ଆମର ଏ ଗର୍ଦ୍ଧପୁର ଶଙ୍କର ରାଉତଙ୍କ ଝିଅ ରୁଚି ତା ପାଇଁ ପ୍ରସ୍ତାବ ଆଣିଥିଲେ, ମୁଁ କିଛି କହିନି। ହେଟି ଝିଅଟି ଭାରି ସୁନ୍ଦର, ରୂପରେ ଗୁଣରେ କେଉଁଥରେ ବାଛିବାକୁ ନାହିଁ, ମେଟ୍ରିକ ପାସ୍ କରିଛି। ତୁ ଯଦି କହିବୁ ହଁ କରିବି, ନା ଆଉ କୋଉଠି ଦେଖିବା। ତୋର ଯୋଉଠି ଇଚ୍ଛା ହବ ତୁ ସେଇଠି ବାହାଘର ଠିକ କର, ମୋଠି କିଛି କଥା ନାହିଁ। ତାହେଲେ ମୁଁ ସେଇଠି ହଁ କରିଦଉଛି, ନା କ'ଣ? ଶୁଣିଲୁ ଟି ରୁଚି, ଏଥର ଶାଶୁ ଘରକୁ ଯିବା ପାଇଁ ସଜ ହେଇଯା।